ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଅନ୍ତର୍ଗତ ଜାମଖୁଣ୍ଟା ପଞ୍ଚାୟତଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ବିଶ୍ୱକୁ ଥରହର କରି ପକାଉଥିବା କରୋନା ମହାମାରୀ ସଂକ୍ରମଣ ମୁକାବିଲା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ଓ ପ୍ରବାସୀ ଯାଇ ଫେରିଥିବା ଶ୍ରମିକମାନଙ୍କ ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସରପଞ୍ଚ ଉଜ୍ଜ୍ୱରୀ ତାଣ୍ଡି ଓ ପିଇଓ ପୁରୁଷୋତ୍ତମ ଗହିର, ସମାଜସେବୀ ଗୋରଲାଲ ମହାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହିଳା ସ୍ୱୟଂ ସହାୟିକା ଦଳମାନଙ୍କ ଦ୍ୱାରା ରନ୍ଧନ କରାଯାଇ ଭାତ ଡାଲମା ଖାଦ୍ୟ ବଣ୍ଟନ କରାଯାଉଛି। ଦଳମାନେ ହେଲେ ଜାମଖୁଣ୍ଟାର ମା ମଙ୍ଗଳା ସ୍ୱୟଂ ସହାୟିକା ଦଳ, ତୁରେକେଲା ବୃନ୍ଦାବତୀ ସ୍ୱୟଂ ସହାୟିକା ଦଳମାନଙ୍କୁ ନିୟୋଜିତ କରାଯାଇଥିବା ବେଳେ ସେହିଭଳି ବିଭିନ୍ନ ଜାଗାରେ ପୃଥକ ପୃଥକ ଭାବରେ ଖାଦ୍ୟ ବଣ୍ଟନ କରାଯାଉଛି। 60ରୁ ଉର୍ଦ୍ଧ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ ବେଳେ ମହିଳା ଦଳ ପଞ୍ଚାୟତ ସ୍ତରୀୟ ଏମ୍ବିକେ ନୀଳିମା ରଣା, ଅଙ୍ଗନବାଡ଼ି ମମତା ମାଝି, ବସନ୍ତୀ ବହିଦା, ଆଶା ମା ଶୁଭ୍ରକେଶୀ ସୁନାନୀ, ପ୍ରତିମା ସେନାପତି ସହଯୋଗୀ ଗମ୍ଭୀର ରଣା ଓ ସମସ୍ତ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ରନ୍ଧନ ଖାଦ୍ୟ ବଣ୍ଟନ କରାଯାଉଛି। ଆଜିକୁ 5 ଦିନରେ ପହଞ୍ଚିଛି। ଆମେ ହେଉଛି ଜାମଖୁଣ୍ଟା ଗ୍ରାମ ପଞ୍ଚାୟତର ମା ମଙ୍ଗଳା ଆଶାଜି ଜାମଖୁଣ୍ଟାର। ଆମେ ଗରିବ ନିରୀହ ଲୋକମାନଙ୍କ ପାଇଁ ଆମେ ଏଇଟା ଯେଉଁ କୋରୋନା ମହାମାରୀ ପାଇଁ ଏଇଟା ଆମେ ରୋଷେଇ କରିକି ଖାଦ୍ୟ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସମସ୍ତଙ୍କୁ ଖାଇବାକୁ ଦେଉ। ଆମର 5 ଦିନ ହେଲାଣି ଆମେ ରନ୍ଧା ଖାଦ୍ୟ ରୋଷେଇ କରିକି ଦେଉଛୁ। ରନ୍ଧା ଖାଦ୍ୟ ଦିନକୁ ପ୍ରାୟ 25-30 ଜଣ ଖାଉଛନ୍ତି ଏଇଠି ଗାଁରେ। ବଙ୍ଗମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।